ଅଧା ଓଡ଼ିଶାରେ ବିକାଶ ହଉ। ମୁଁ ଯଦି କେବଳ ଅନୁଗୁଳ ଜିଲ୍ଲାରେ ହିସାବ ଦେବା ପାଇଁ ଚାହିଁବି ମୋଦି ସରକାରର କାମ ଉପରେ ଅନୁଗୁଳରେ ମୋର ପାଖାପାଖି 12,63,000 ଲୋକ ଅଛନ୍ତି। ତା ଭିତରୁ 75% ଲୋକଙ୍କୁ 9,60,000 ଲୋକଙ୍କୁ ପ୍ରତି ମାସରେ ମାଗଣାରେ ମୋଦି ଗ୍ୟାରେଣ୍ଟି ଦେଲେ 2029 ପର୍ଯ୍ୟନ୍ତ ମାଗଣାରେ 5 କିଲୋ ଚାଉଳ ଦିଆଯିବ। ମୋଦି ଗ୍ୟାରେଣ୍ଟି ଚାଉଳ ମୁଁ କହିଲି ଆମ ଜିଲ୍ଲାରେ ମୋଟ 3,09,000 ପରିବାର, ତା ଭିତରୁ ମୋଦି 2,00,000 ପରିବାର ପାଇଁ ପାଇପରେ ପାଣି ଆସିବାର ବ୍ୟବସ୍ଥା କରିଛନ୍ତି। ମୁଁ ପଚାରିବା ପାଇଁ ଚାହୁଁଛି ମୋ ମା ମାନଙ୍କୁ, ଆପଣଙ୍କ ଗାଁ ମାନଙ୍କରେ ପାଇପରେ ପିଇବା ପାଣି ଆସିଲା କି ନାହିଁ? ଆସିଲା କି ନାହିଁ? ଏଡିଏମ୍ ବାବୁ ଆପଣ ନୂଆ ଆସିଲେ ଆମ ଜିଲ୍ଲା, ଏଡିଏମ୍ ବାବୁ ଆଉ ବିଡିଓ ବାବୁ ଏ ମା ମାନଙ୍କର କଥା ଶୁଣନ୍ତୁ। ମୋଦି ପଠାଇଥିବା ଟଙ୍କାରେ ପିଇବା ପାଣି ଆସିବା ଗ୍ରାମରେ 2,00,000 ଘରେ ପିଇବା ପାଣି ପଠାଇବା ପାଇଁ ନରେନ୍ଦ୍ର ମୋଦି ପଇସା ଦେଲେ ଅପେକ୍ଷା କର, 4 ମାସ ପରେ ବନ୍ଦେ ଉତ୍କଳ ଜନନୀ ଭାରତ ମାତା କି ଜୟ ଡବଲ ଇଞ୍ଜିନ ସରକାର ନୀଲୁ ବାବୁ ଘରେ ଘରେ ବୁଲିକି ପାଇପ ଲଗାଇବେ। ବନ୍ଧୁଗଣ, ପଇସା ଦେଲି ଘର ବିଷୟରେ ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଛନ୍ତି। ଅନୁଗୁଳ ଜିଲ୍ଲାରେ ଜଣେ ବି ଗରିବ ଲୋକ ରହିବ ନାହିଁ ଯାହାକୁ ମୋଦି ଲକ୍ଷପତି ନ ବନେଇବେ। କଣ କରିବେ? ଲକ୍ଷପତି 1,50,000 ଟଙ୍କାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମାଞ୍ଚଳରେ 60,000 ଘର, ସହରାଞ୍ଚଳରେ 6,000 ଘର, 66,000 ଘର ନରେନ୍ଦ୍ର ମୋଦି ଅନୁଗୁଳ ଜିଲ୍ଲା ପାଇଁ ପଠାଇଛନ୍ତି। ବାକି ଯିଏ ରହିଗଲା ବିଡିଓ ବାବୁ ଆଜି ନାଁ ଲେଖେଇକି ଦେବେ, ମୋଦି ଗ୍ୟାରେଣ୍ଟି ଅଛି ସମସ୍ତଙ୍କୁ ଘର ମିଳିବ। ନରେନ୍ଦ୍ର ମୋଦିଙ୍କ ଯୋଜନାରେ ଶୌଚାଳୟ ବନିଛି, ପାଇଖାନା ବନିଛି। ମୁଁ ଦେଲି 1,61,000 ଘରେ ଉଜ୍ଜ୍ୱଳା ଯୋଜନାର ଲାଭ ମିଳିଛି। ଆମ ଜିଲ୍ଲାରେ ଜନଧନ ଖାତା, ଆଗ ବ୍ୟାଙ୍କ ଖାତା ଗରିବଙ୍କ ପାଇଁ ନଥିଲା। ବ୍ୟାଙ୍କ ବାରଣ୍ଡାକୁ ମୁଁ କ୍ଷମା କରିବେ, ବ୍ୟାଙ୍କର ଭାଇମାନେ, ଆପଣଙ୍କ ବାରଣ୍ଡାକୁ ଗରିବ ଲୋକ ଚଢ଼ିପାରୁନଥିଲା। ମୋଦି ଗ୍ୟାରେଣ୍ଟିରେ ବ୍ୟାଙ୍କ ଆଜି ଘର ଘର ବୁଲୁଛି, ଗାଁ ଗାଁ ବୁଲୁଛି, ପ୍ରଧାନମନ୍ତ୍ରୀ ମୋଦି ଜନଧନ ଖାତା ଖୋଲିବା ପାଇଁ। ଆମ ଜିଲ୍ଲାରେ 6,22,000 ନୂଆ ବ୍ୟାଙ୍କ ଖାତା ଖୋଲାଯାଇଛି ଏହି ସମୟରେ। ଏଇଠି ଗୋଟିଏ ଭଉଣୀ ଷ୍ଟାଣ୍ଡଅପ୍ ଯୋଜନାରେ ତାର ଅନୁଭବ କହୁଥିଲା, ସେଠି ଭଉଣୀ ତାର ଅନୁଭବ କହୁଥିଲା, 12,00,000 ଟଙ୍କାର ଋଣ ତାକୁ ନେଇଲା। ମୁଁ ଭଉଣୀ, ଯଦି 1,00,000 ପର୍ଯ୍ୟନ୍ତ ଋଣ ନେବ ତତେ ବ୍ୟାଙ୍କ ବାଲା ମାନେ ଦେବା ପାଇଁ ରାଜି। ସେ 12,00,000 ଟଙ୍କା ଋଣ ନେଇକି ଆମ ଗାଁ ଅଞ୍ଚଳରେ କୋଟିଏ ଟଙ୍କା ପର୍ଯ୍ୟନ୍ତ ଋଣ ନେବୁ ତତେ ବ୍ୟାଙ୍କ ବାଲା ମାନେ ଦେବା ପାଇଁ ରାଜି। ସେ 12,00,000 ଟଙ୍କା ଋଣ ନେଇକି ଆମ ଗାଁ ଅଞ୍ଚଳରେ ବ୍ୟବସାୟ କଲା, ଇଲେକ୍ଟ୍ରୋନିକ୍ ଦୋକାନ କଲା, ତା ପରିବାରକୁ ତ ଲାଭ ପହଞ୍ଚାଇଲା। 4 ଜଣ ଲୋକଙ୍କୁ ସେ କହିଲା, ମୁଁ 4 ଜଣ ଲୋକଙ୍କୁ ରୋଜଗାର ବି ଦେଲି। ଇଏ ଆଜି
सेठी भौनी रा सफलता रा कहानी आज नरेंद्र मोदी कर ग्यारंटी कारण रही पारिछ। जदि आपण को आम वीडियो टी भल लगला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।